ସାଙ୍ଗମାନେ ଦେଖନ୍ତୁ ଆମ ଟ୍ରେନ୍ ଦେଖନ୍ତୁ ଆମ ଓଡ଼ିଶା ଟ୍ରେନ୍ ଦେଖନ୍ତୁ ଅବସ୍ଥା ଦେଖ ଗୋଟେ ପାସେଞ୍ଜର ନାହିଁ। ଏବେ ଟାଇମ୍ ଆସିକି 9ଟା ଅଧା ହେବାକୁ ଗଲାଣି ଗୋଟେ ପାସେଞ୍ଜର ନାହିଁ। ଦେଖ ଆମେ 9ଟା ପୁରୀରୁ ଯାଉଛି ଘରକୁ ଗୋଟେ ଲୋକ ବି ନାହିଁ। ଦେଖ ପୁରା ପୁରା ଡବା ପୁରା ଖାଲି ଦେଖନ୍ତୁ ପୁରା ଡବା ଏକାନ ଡବା ଖାଲି ଦେଖ ଏକାନ ଡବା ବି ପୁରା ଖାଲି ଦେଖ ଗୋଟେ ଲୋକ ନାହାନ୍ତି। ମାତ୍ର ଆମେ 3 ଜଣ ମାତ୍ର 3 ଜଣ ଏଠି ଶିବ ବଇଛି ଆଉ ଏଠି ଜିତୁ ବଇଛି ମାତ୍ର 3 ଲୋକ ମାତ୍ର ଟ୍ରେନ୍ ପୁରା ଖାଲି ମାନେ ବିଲକୁଲ ଗୋଟେ ଲୋକ ବି ନାହିଁ ବଗିରେ। ଭାବନ୍ତୁ ଆମ ଓଡ଼ିଶାର ଅବସ୍ଥା କେମିତି ଦେଖନ୍ତୁ ଟୋଟାଲ ଲୋକମାନେ ପାସେଞ୍ଜର ଟ୍ରେନ୍ରେ ଟ୍ରାଭେଲ୍ ବିଲକୁଲ କରୁନଥିବେ। ଗାଈ ଦେଖନ୍ତୁ ବଗିଆ ଗାଈ ଦେଖୁଛନ୍ତି ବଗିଆ କେହି ବି ଲୋକ ନାହାନ୍ତି ଏତେ ଫାଙ୍କା ଟ୍ରେନ୍ ଦେଖନ୍ତୁ ପୁରା ଗୋଟେ ଲୋକ ଦେଖନ୍ତୁ ଲୋକ ବି ନାହିଁ। କୁହନ୍ତୁ କିନ୍ତୁ ଅବସ୍ଥା କୁହନ୍ତୁ ଦେହ ଭୟ ତ ବି ଲାଗୁଛି ବଗିରେ ଲୋକ ବି ଥରେ ଭୟ ଲାଗୁଛି ବି ଦେଖ ଯିବା ପାଇଁ ବି କେହି ବି ଲୋକ ନାହିଁ। ଦେଖ ଅବସ୍ଥା ଆମ ଓଡ଼ିଶାରେ ଟ୍ରେନ୍ରେ ବିଲକୁଲ କି ଟ୍ରାଭେଲ୍ ବିଲକୁଲ କରୁନଥିବେ। ସାଙ୍ଗମାନେ ଆମ ସାଙ୍ଗରେ ଏମିତି ଅବସ୍ଥା ହବ ମୁଁ ବିଲକୁଲ ଜାଣିନଥିଲି। ଏତେ ଅବସ୍ଥା କୁହନି ଆଜି ପୁରା ଏତେ ଟ୍ରେନ୍ ବିଲକୁଲ ନାହିଁ। ଟ୍ରେନ୍ ପୁରା ଲେଟ୍ ବି ଟ୍ରେନ୍ ବି ଆଜି ବେଶୀ ବହୁତ ଲେଟ୍। ଲାଷ୍ଟ ମେମୋ ଟ୍ରେନ୍ଟା ଥିଲା ଯେ ପୁରା ବହୁତ ଲେଟ୍ କୁହନି ଏତେ ଅବସ୍ଥା ଆଜି ଟ୍ରେନ୍ ଆଜି ଏମିତି ଅବସ୍ଥା ମୁଁ କେବେ ହେଇନଥିଲି ଫାର୍ଷ୍ଟ ଟାଇମ୍ ଏତେ ଅବସ୍ଥା ଆଜି। ସିଆଡ଼େ ଘର ଲୋକ ବି ବ୍ୟସ୍ତ ହେଲାଣି ଏତେ ଆମେ ସକାଳ 6ଟାରେ ଆସିଲୁ ଏବେ ରାତି 9ଟା ଭାବେ ଗଲାଣି ଖୋର୍ଦ୍ଧାରେ ବି ଅଛୁ ଏବେ। ଘରୁ ଗଲା କେତେଟା ଟାଇମ୍ ହେବ କିଏ ଆଣି କହିହେବନି ସାଙ୍ଗମାନେ କେତେ ଅବସ୍ଥା କୁହନି। ସାଙ୍ଗରେ କେବେ ଏମିତି ଘଟିଛି କେବେ ନିଶ୍ଚୟ କମେଣ୍ଟରେ ନିହାତି କହିବେ। ଦେଖନ୍ତୁ ଏମିତି ଅବସ୍ଥା ପ୍ରବଳ ଭୟ ଲାଗୁଛି ଏକଲା ଯିବା ପାଇଁ ବି 3 ଜଣ ଲୋକ ଏତେ ବଡ଼ ଟ୍ରେନ୍ରେ ଲୋକ କେହି ନାହାନ୍ତି ଆମେ 3 ଲୋକ ମାତ୍ର ଭୟ ପ୍ରବଳ ଲାଗୁଛି କୁହନି। କରିବା ସାଙ୍ଗମାନେ ହଉ ସାଙ୍ଗମାନେ ରହିଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ ଟାଟା ବାଏ ବାଏ।